ଗତ ରାତି ପ୍ରାୟ 10ଟା ପରେ ବାରିପଦାର ମଧୁବନ ତଳସାହି ଏବଂ ଉପରସାହି ସୁନାମୁହି ବରୁଣୀ ଆଦି ଏରିଆରେ ଏକ ଦନ୍ତା ହାତୀ ବୁଲିବାର ଦେଖିବାକୁ ମିଳିଛି। ଲୋକେ ଭୟଭୀତ ହୋଇ ତୁରନ୍ତ ବନ ବିଭାଗ ଓ ଟାଉନ ଥାନାରେ ଜଣାଇଥିଲେ। ହାତୀଟି ସହର ଭିତରେ ଏ ଗଳିରୁ ସେ ଗଳି ବୁଲୁଥିବା ବେଳେ କିଛି ଲୋକ ହାତୀ ଦେଖିବା ପାଇଁ ଧାଁ ଦୌଡ଼ କରୁଥିବା ବେଳେ ଆଉ କିଛି ଭୟଭୀତ ହୋଇ ଘରୁ ବାହାରି ନଥିଲେ। ହାତୀକୁ ଘଉଡ଼ାଇବା ପାଇଁ ବନ ବିଭାଗକୁ ନକେଦମ ହେବାକୁ ପଡ଼ିଥିଲା। ହାତୀ ମଧୁବନ ଅଞ୍ଚଳରେ ଗୋଟିଏ କଞ୍ଚା ଘର ସହ 2-3 ସ୍ଥାନରେ ଲୋକଙ୍କ ପାଚେରୀ ଭାଙ୍ଗି ଦେଇଥିଲା। ତେବେ ବିଳମ୍ବିତ ରାତିରେ ହାତୀଟି ମଞ୍ଚାବନ୍ଧା ଜଙ୍ଗଲକୁ ପଳାଇଥିଲା। ତେବେ ବିଜୁଳି କାଟି ହାତୀକୁ ଜଙ୍ଗଲ ମୁହାଁକୁ ଘୋଡ଼ାଇ ଦେଇଥିଲେ ବନ ବିଭାଗ। ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ।